kayak Tanjung Gempa kali kemarin. Jalan. সব থানার পয়সা দিয়ে চালন সৃষ্টি হয়েছে। ମୁଁ ଚାହୁଁଛି ଆମ ଭାଇ ଭାଇ ଭିତରେ ଆମର ସେମିତି ଆମେ ଯେମିତି ହିନ୍ଦୁ ମୁସଲିମ ଭାଇ ଭାଇ ଚଢ଼ୁଛୁ ଆମେ ସେମିତି ଚଢ଼ିବୁ। ଆମ ଭିତରେ ଆମେ ଝଗଡ଼ା ନଗଲେ କିଛି ଲାଭ ନାହିଁ, ଏମାନେ କରିବେ କାଣ୍ଡ, ଆମେ କାହିଁ ଆମ ନିଜ ଭିତରେ ମରିବୁ। ତେଣୁକରି ଆମେ ତାଙ୍କୁ ବୁଝେଇଥିଲୁ ଆଗରୁ, ସେ ବୁଝିଲେନି। ଆଜି ଆମେ ସେତିକି ଆମକୁ ଖରାପ ଲାଗିଲା ବୋଲି ଆମେ ଗାଡ଼ିଟାକୁ ଧରିଲୁ। ଏଠି ଗୋମାଂସ ଚାଲାଣ ହେଉଛି। କାହା ଖବର ଦେଇଛନ୍ତି? ଖବର ଆମେ ସମସ୍ତଙ୍କୁ ଦେଇଥିଲୁ, କେହି ଶୁଣିଲେନି। ଥାନାକୁ ଦେଇଥିଲୁ, ଥାନାକୁ ଦେଇଥିଲୁ। ଥାନା ବାବୁ ବି ଆସୁଛନ୍ତି ଏବେ, ବର୍ତ୍ତମାନ ସୁଦ୍ଧା ସେ ଦେଖିବେ ନିଜ ଆଖିରେ, ତାପରେ ସେ କହିବେ ଆଉ। କେତେ ଜଣ ଏଠି ବେପାର କରୁଛନ୍ତି? ବେପାର ଆମର ଅଛନ୍ତି ଏଠି ଛଅ ସାତ ଜଣ ଅଛନ୍ତି, ଛଅ ସାତ ଜଣ କାଲା ଅଛି, ଅଥଙ୍ଗାର କାଲା, ଆମ ନିଆଡ଼ିର ଇମ୍ରାନ ଭାଇ ଅଛନ୍ତି, ଆହୁରି ଅଛନ୍ତି ବାହାର ଲୋକ ସବୁ, ତାଙ୍କ ନାଁ ଜାଣିନି। ଗଫୁଲ୍ଲା ଅଛି, ଗଫୁଲ୍ଲା ଅଛି, ଏସବୁ ଅଛନ୍ତି। କେତେ ଦିନ ହେଲା ଏ ବେପାର? ଏ ବେପାର ଆଜ୍ଞା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏ ବର୍ଷେ ହେଲା ଷ୍ଟାର୍ଟ କରିଛନ୍ତି, ଆମ କଥା ଶୁଣୁନାହାନ୍ତି। କୋଉଠି ଏମାନେ କରୁଛନ୍ତି, କେମିତି କରୁଛନ୍ତି? ଇଏ ସବୁ ଆଉଛି କଳପାଞ୍ଚଳ, କାକଟପୁର, ଗୋପ, ଏସବୁ ଜାଗାରୁ ଆଉଛି, ନିଆଡ଼ିରୁ ସପ୍ଲାଏ ହେଉଛି ଆନ୍ଧ୍ରା। ଖବର ସହ ଅପଡେଟ୍ ରହିବା ପାଇଁ ଜିଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।